ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସହଜରେ ଏବଂ ବହୁତ କମ୍ ତେଲ ଏବଂ ମସଲାରେ ସୋୟା ଭେଜିଟେବୁଲ୍ କବାବର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ବନେଇବା ଯେତିକି ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଗୋଟେ ଥର ଆପଣମାନେ ବନେଇକି ଖାଇଲେ ମଟନ୍ ଚିକେନର କବାବ ମଧ୍ୟ ଭୁଲିଯିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଏହି ସୋୟା ଭେଜିଟେବୁଲ୍ କବାବ ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ସୋୟା ଚଙ୍କ୍ସ ନେଇଛି। ଏବେ ମୁଁ ତାକୁ କିଛି ଗରମ ପାଣି ଦେଇକି 10ରୁ 15 ମିନିଟ୍ କଭର୍ କରିକି ସୋକ୍ କରିବାକୁ ଛାଡ଼ି ଦେଉଛି, ଯାହାଫଳରେ କି ସୋୟା ଚଙ୍କ୍ସ ଆମର ଭଲ ଭାବରେ ଫୁଲିଯିବ ଆଉ ସଫ୍ଟ ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, 15 ମିନିଟ୍ ପରେ ସୋୟା ଚଙ୍କ୍ସ ଆମର ଫୁଲିକି ଡବଲ୍ ହେଇଯାଇଛି। ଏବେ ଆମେ ଏହି ସୋୟା ଚଙ୍କ୍ସକୁ ଭଲ ଭାବରେ ହାତରେ ଚିପୁଡ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ସୋୟା ଚଙ୍କ୍ସକୁ ଭଲସେ ହାତରେ ଚିପୁଡ଼ି ନେଇଛି। ଏବେ ଆମେ ଏହାକୁ ଟିକେ ହାଲକା ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ଆମେ ଏଥିରେ ପାଣି ଦେବାନି। ଏଠି ଦେଖନ୍ତୁ, ସୋୟା ଚଙ୍କ୍ସ ଆମର ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ଚକଟି ନେଇଛି। ତାକୁ ମଧ୍ୟ ମୁଁ ଏଇ ସୋୟା ଚଙ୍କ୍ସରେ ଦେଇଦେଉଛି। ଏବେ ଆମେ ହାତକୁ ଭଲ ଭାବରେ ସଫା କରିନେବା ଆଉ ହାତରେ ଏଇ ଆଳୁ ଆଉ ସୋୟାବିନ୍କୁ ଭଲ ଭାବରେ ଚକଟିକି ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଭଲସେ ଚକଟିକି ମିକ୍ସ କରିନେଲି। ଏବେ ଆମେ ଏଥିରେ କିଛି ଭେଜିଟେବୁଲ୍ସ ଆଉ ମସଲା ଦେଇଦେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଉଛି। ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ଏଇଠି ମୁଁ ତିନୋଟି କଞ୍ଚା ଲଙ୍କାକୁ ବହୁତ ଛୋଟ ଛୋଟ କରି କାଟିଛି ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି, ତାକୁ ମଧ୍ୟ ଦେଇଦେଉଛି। ତ ଏବେ ମୁଁ ଏଠି କିଛି ବ୍ରେଡ଼୍ କ୍ରମ୍ସ ଦେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଦେଇପାରିବେ। ତ ଏଇଠି ବ୍ରେଡ଼୍ କ୍ରମ୍ସ ପାଇଁ ମୁଁ ତିନି ପିସ୍ ବ୍ରେଡ଼୍ ନେଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଛିଡ଼େଇକି ଦେଇଦେବା ଆଉ ତାକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଆମର ବ୍ରେଡ଼୍ କ୍ରମ୍ସ ବନିକି ରେଡ଼ି ହେଇଗଲା। ଏବେ ଆମେ ଏଇ ବ୍ରେଡ଼୍ କ୍ରମ୍ସକୁ ଏଇ ସୋୟାବିନ୍ ଆଳୁର ଚକଟାରେ ଦେଇଦେବା ଆଉ ସେଥିରେ କିଛି ଗୁଣ୍ଡ ମସଲା ଦେବା। ତ ମସଲାରେ ମୁଁ ଏଠି ଅଧ ଛୋଟ ଚାମଚ କଳା ଲୁଣ ଦେଉଛି ବା ବ୍ଲାକ୍ ସଲ୍ଟ, ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଉଛି, ଗୋଟେ ଛୋଟ ଚାମଚ ଲୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇକି ତାକୁ ଆମେ ଭଲ ଭାବରେ ହାତରେ ମିକ୍ସ କରି ନେବା। ଦେଖନ୍ତୁ, ଯେମିତିକା ମୁଁ ଏଠି ମିକ୍ସ କରୁଛି, ସେଇପରିକା ହାତରେ ଏମିତି ଚକଟି ଚକଟିକା ଆକୁ ମିକ୍ସ କରି ନେବା। ଏଠି ଦେଖନ୍ତୁ, ଆମର ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି, ବିଲକୁଲ ଏଇଭଳିକା। ଏବେ ଆମେ କବାବ ବନେଇକି ଦେଖିବା। ଯଦି ଆମର କବାବ ପରଫେକ୍ଟଲି ବନିଗଲା, ତେବେ ଆମର ମିକ୍ସଚର ପୁରା ପରଫେକ୍ଟ ଅଛି। ତ ଏଇଠି ଦେଖନ୍ତୁ, ଆମର କବାବ ଭଲସେ ବନିଯାଉଛି। ତାମାନେ ମିକ୍ସଚର ଆମର ପୁରା ପରଫେକ୍ଟ ଅଛି, ବହୁତ ନରମ ନାହିଁ କି ବହୁତ ଟାଇଟ୍ ନାହିଁ। ତ ଏଇଠି ଆମେ ଏକାବେଳକେ ସବୁତକ କବାବକୁ ବନେଇକି ରେଡ଼ି କରିନେବା। ତ ଏଇଠି ମୁଁ ଟିକି ସେପ୍ର କବାବ ବନାଉଛି। ଆପଣ ଚାହିଁଲେ ଏଇ ଟିକି ସେପ୍ର ବନେଇ ପାରିବେ, ନହେଲେ ସିଲିଣ୍ଡ୍ରିକାଲ ସେପ୍ରେ ମଧ୍ୟ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁତକ କବାବ ବନେଇକି ରେଡ଼ି କରିନେଲି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ୟାକୁ ଫ୍ରାଏ କରିବା ପ୍ରୋସେସ୍। ତ ଏଇଠି ମୁଁ କବାବକୁ ସାଲୋ ଫ୍ରାଏ କରିବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଗରମ ହେବାକୁ ରଖିଦେଇଥିଲି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ କବାବ ଦେଇଦେବା। ତ ଏଇଠି ମୁଁ ଗୋଟେ ଥରରେ 6ରୁ 7ଟି କବାବ ଦେଇକି ତାକୁ ଫ୍ରାଏ କରୁଛି। କବାବକୁ ଫ୍ରାଏ କଲାବେଳେ ଆମକୁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଏହାକୁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କଲା ପରେ ତାକୁ ଓଲଟେଇ ନେଲି। ଏପଟ ସାଇଡ଼୍କୁ ମଧ୍ୟ ଆମେ 4-5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ବା ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ପ୍ୟାନ୍ରେ ରଖିକି ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଆମର ଭଲସେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ କବାବକୁ ମଧ୍ୟ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ କବାବ ଗୁଡ଼ିକୁ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଆମେ ବାକି ଥିବା କବାବକୁ ମଧ୍ୟ ସେଇ ପ୍ୟାନ୍ରେ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ସବୁତକ କବାବ ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଟମାଟୋ ସସ୍ କିମ୍ବା ଧନିଆ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।